ଆସ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ଆବୃତ୍ତି କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ବୁଡ଼ି ଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦ ନଦୀ ସେ ଜଳ ଫିଫି କୃତ କରି ଯେ। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବୁଦ୍ଧି ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବର ଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣୀ କହ ଚେଷ୍ଟ ଭ୍ରାତା ପିତା ସରି, ବୁଝି ନ ବୁଝି କୁ ପିତା ବାଣୀ ପିତା କରି ଯେ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣୀ, ବଡ଼ କୁଳେ ଜନମୀ ଶରଣ କି କାରଣ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ ଯେ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଦ୍ରୁତ କେ କେଟି ହୋ କହି ଯେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବାହୁଡ଼ି ରାବଣି କହି ଶୁଣ ଦେବରୀପୁ, ବୋଇଲା ଅନୁଜ ଜୀବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗଦେବାରୁ କି ଧର୍ମୀ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟବାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣୀ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ସଜ୍ଜା ପ୍ରତ୍ୟୁତ୍ତର ଦେଲା ଯେ। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ।